ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳରେ ଲଜ୍ଜା ନାବାଳିକାକୁ ଦୁଷ୍କର୍ମ ପରେ ପଥରରେ ଛେଚି ହତ୍ୟା। ନିଖୋଜ ନାବାଳିକାର ମୃତଦେହ ଦିନକ ପରେ ଉଦ୍ଧାର। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ। ଜଣେ 5 ବର୍ଷର ନାବାଳିକାକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଦୁଷ୍କର୍ମ ପରେ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କଙ୍କଡ଼ାହାଡ଼ ଅଞ୍ଚଳରେ ଗତ 12 ତାରିଖ ଦିନ ଜଣେ ନାବାଳିକା ନିଖୋଜ ହୋଇଯାଇଥିଲା। ଖେଳିବାକୁ କହି ବାହାରକୁ ଯାଇଥିବା ନାବାଳିକାର କୌଣସି ସନ୍ଧାନ ମିଳିନଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ବନ୍ଧୁ ବାନ୍ଧବଙ୍କ ସହ ପାଖ ଗାଁରେ ମଧ୍ୟ ପଚାରି ବୁଝିଥିଲେ। ହେଲେ ଦିନ ପରେ ନିଖୋଜ ଥିବା 5 ବର୍ଷର ଝିଅର ମୃତଦେହ ସ୍ଥାନୀୟ ହାଟପଡ଼ିଆ ପଛପଟ ଜଙ୍ଗଲରୁ ଉଦ୍ଧାର ହୋଇଛି। ଗାଁ ଲୋକେ ପରିବାରକୁ ଖବର ଦେଲା ପରେ ଘଟଣାସ୍ଥଳରେ ପରିବାର ଲୋକେ ଯାହା ଦେଖିଲେ ପାଦ ତଳୁ ମାଟି ଖସି ଯାଇଥିଲା। ଅତି ନିର୍ମମ ଭାବେ ନାବାଳିକାକୁ ପଥରରେ ଛେଚି ଛେଚି ହତ୍ୟା କରାଯାଇଥିଲା। କେବଳ ସେତିକି ନୁହେଁ, ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅତି ନିର୍ମମ ଭାବେ ନାବାଳିକାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ପୋଲିସ ମୃତଦେହ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।